2 ଦିନ ପରେ ପବିତ୍ର ଘୋଷଯାତ୍ରା ନୂଆଦିଲ୍ଲୀ ହଜ୍ ଖାସ୍ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଜୋରସୋରରେ ଚାଲିଛି 3 ଠାକୁରଙ୍କ ରଥ ନିର୍ମାଣ କାର୍ଯ୍ୟ ନୂଆଦିଲ୍ଲୀରେ ରଥଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ହଜ୍ ଖାସ୍ଠାରେ ଥିବା ଜଗନ୍ନାଥ ମନ୍ଦିରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ସବୁ ବର୍ଷ ନୂତନ ରଥ ନିର୍ମାଣ ହେଉନଥିଲେ ମଧ୍ୟ ମରାମତି ଏବଂ ରଙ୍ଗ କାର୍ଯ୍ୟ କରାଯାଉଛି ଜୁଲାଇ 1ରେ ହେବାକୁ ଯାଉଛି ବଡ଼ ଠାକୁରଙ୍କ ବଡ଼ ଯାତ୍ରା ରତ୍ନ ସିଂହାସନ ଛାଡ଼ି ମାଉସୀ ମାଙ୍କ ଘରକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି ହଜ୍ ଖାସ୍ ଶ୍ରୀଜଗନ୍ନାଥ ମନ୍ଦିରରେ ହେବାକୁ ଯାଉଛି 44ତମ ଘୋଷଯାତ୍ରା 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ମନ୍ଦିର ପରିସରରେ କେବଳ ରଥଯାତ୍ରାର ନୀତିକାନ୍ତି ପାଳନ ହେଉଥିଲା ରଥଟଣା ବନ୍ଦ ଥିଲା ତେଣୁ ଚଳିତ ବର୍ଷ କରୋନା ପ୍ରକୋପ କମିଥିବାରୁ ଭକ୍ତଙ୍କ ଗହଣରେ ବେଶ୍ ଜାକଜମକରେ ରଥଯାତ୍ରା ପାଳନ ହେବାକୁ ଯାଉଛି ଜଗାକୁ ରଥ ଉପରେ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ଉତ୍ସାହିତ ଅଛନ୍ତି ଜଗନ୍ନାଥ ପ୍ରେମୀ ହାଉସ୍ ଖାସ୍ରେ ଜଗନ୍ନାଥ ମନ୍ଦିର ବହୁତ ଭଲ ଲାଗେ ଏଠି ରଥଯାତ୍ରା ବି ବହୁତ ଓଡ଼ିଶା ପରି ବହୁତ ଭଲ ଭାବରେ ପରିଚାଳନା କରାହୁଏ ଆମେ ସବୁ ବର୍ଷ ରଥ ଟଣାକୁ ଆସୁ ଜଗନ୍ନାଥ ମନ୍ଦିରରେ ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଯେତେ ଭଲ ଭାବରେ ରଥ ଟଣା ହୁଏ ରଥଯାତ୍ରା ହୁଏ ତାକୁ ଆମେ କେବେ ବି ଭୁଲି ପାରିବାନି କିନ୍ତୁ ଏଇଠି ରହିକି ବି ଆମେ ଆମ ସଂସ୍କୃତିକୁ ଭଲରେ ମନେ ରଖିଛୁ ସେଥିପାଇଁ ବହୁତ ଖୁସି ଲାଗୁଛି ଏ ବର୍ଷ ଯେହେତୁ କରୋନା ହଟିଗଲାଣି ପ୍ରାୟ କେଉଁଠି କିଛି ଅଳ୍ପ ହେଉଥିବ କିନ୍ତୁ ପ୍ରାୟ ହଟିଗଲାଣି ତେଣୁକରି ଆମ ମନରେ ଏବଂ ସମସ୍ତ ଭକ୍ତଗଣ ମାନେ ପୁରା ଭାରତବର୍ଷରେ ଉତ୍ସାହ ଜାଗ୍ରତ ହେଉଛି କେମିତି ରଥଯାତ୍ରା ହେବ ଠାକୁରଙ୍କ ଦର୍ଶୀ ଆମେ ମନ୍ଦିରକୁ ଯାଉଛେ କେତେ କଟକଣା ମଧ୍ୟରେ ଯାଉଛେ ଦର୍ଶନ କରିବାକୁ ଯେହେତୁ ଜଗନ୍ନାଥ ଭକ୍ତଙ୍କ ପାଖକୁ ଆସୁଛନ୍ତି ଆନନ୍ଦ ରହିବ ହିଁ ରହିବ ତେଣୁକରି ବହୁତ ଉତ୍ସାହ ସହିତ ଆମର ପ୍ରସ୍ତୁତି ପର୍ବ ଚାଲିଛି ପ୍ରାୟ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି 1979ରୁ ହଜ୍ ଖାସ୍ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ପ୍ରତିବର୍ଷ ଧୁମ୍ଧାମ୍ରେ କାଳିଆ ଠାକୁରଙ୍କ ପତିତ ପାବନ ଯାତ୍ରାର ଆୟୋଜନ କରାଯାଉଛି ଚଳିତ ବର୍ଷ ରଥଯାତ୍ରାରେ ଏଠାରେ ପ୍ରାୟ 2 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଆକଳନ କରାଯାଇଛି ହଜ୍ ଖାସ୍ ରଥଯାତ୍ରାରେ ଅନ୍ୟ ସ୍ଥାନ ଭଳି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଛେରା ପହଁରା କରନ୍ତି ନାହିଁ ପ୍ରତିବର୍ଷ କେହି ନା କେହି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଛେରା ପହଁରା କରନ୍ତି ଯେଉଁମାନଙ୍କ ଭିତରେ ପୂର୍ବତନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କଳାହାଣ୍ଡି ମହାରାଜ ଦୁର୍ଯ୍ୟୋଧନ ପ୍ରଧାନ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସାମିଲ ଅଛନ୍ତି ଏଠି ଆମର ଯେମିତି ବିଶିଷ୍ଟ ଲୋକ ପୁରୀରେ ଅଛି ରଜା କରିବେ ତ ଏଠି ସେମିତି ନାହିଁ ଆମର ବିଶିଷ୍ଟ ଲୋକ ଯେମିତି ଆମର ଅଟଳ ବିହାରୀ ବାଜପେୟୀ ହେଲେ ଆମର ଅନ୍ୟମାନେ ଯେକୌଣସି ଗେଷ୍ଟ ଅଛନ୍ତି ଆମର ଛେରା ପହଣ୍ଡି କରନ୍ତି ସତେ ଆମର କଳାହାଣ୍ଡି ମହାରାଜା ଦୁର୍ଯ୍ୟୋଧନ ପ୍ରଧାନ ଏଇଭଳି ଲେଖି ବାକି କିଛି ଗଣମାନ୍ୟ ବ୍ୟକ୍ତି କରିଛନ୍ତି ଅନିମନ୍ ତା ସତ୍ତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି ଆଉ ତାଙ୍କର ବାପା ଯେତେବେଳେ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ବାବୁଙ୍କର ସିଏ ବି ଛେରା ପହଣ୍ଡି କରିଛନ୍ତି ତ ଏଇଭଳିଆ ତାଙ୍କର ବି ସହଯୋଗ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ବାପାଙ୍କର ବି ସହଯୋଗ ଏ ମନ୍ଦିର ପ୍ରତି ରହିଛି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ବହୁତ ସହଯୋଗ ରହିଛି ଆଜି ବଳିଆର ଭୁଜଙ୍କ ନେତୃତ୍ୱ ଏବଂ ନବଯୌବନ ଦର୍ଶନ ଅଣସରରୁ ସୁସ୍ଥ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି ଜୁଲାଇ 1 ତାରିଖରୁ ନବଦିନାତ୍ମକ ଯାତ୍ରାରେ ବାହାରିଯିବେ ବଡ଼ ଠାକୁର ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍